ହାଏ ହ୍ୟାଲୋ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଆଜି ହେଉଛି ଜାନୁଆରୀ 26, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ହାପି ରିପବ୍ଲିକ ଡେ ଟୁ ଅଲ୍। ତ ଦେଖନ୍ତୁ କେମିତି ଆଜି କୁହୁଡ଼ା ପଡ଼ୁଛି, କିଛି ବି ଦେଖାଯାଉନି। ଦେଖୁଛନ୍ତି କେମିତି କୁହୁଡ଼ା ପଡ଼ୁଛି, କିଛି ଦେଖାଯାଉନି। ଟାଇମ୍ ଆସିକି ହେଲାଣି 8ଟା ହେଲାଣି, 8ଟା ସାଢ଼େ 8ଟା ପାଖାପାଖି ହେଲାଣି। ଦେଖନ୍ତୁ କେମିତି କୁହୁଡ଼ା ତଥାପି ଫିଟିନି, ବାଟରେ ପୁଣି ଧୂଆଁ ଫୁଆ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ କିଛି କିଛି ବି ଦେଖାଯାଉନି, ଯେତିକି ଟାଇମ୍ ବଢି ବଢି ଚାଲୁଛି ସେତିକି କୁହୁଡ଼ି ହେଇଯାଉଛି ଭାଇ। ତ ଏଇ କୁହୁଡ଼ାରେ ଯେଉଁ ଶୀତ, ତ ଏବେ ଟିକେ ବାହାରି ଯାଉଛି, ଯିବି ଟିକେ ଶାଗ ଗାଡ଼ିଏ ଆଣିବା। ଶାଗ ଗାଡ଼ିଏ କରିବା, ବହୁତ ଦିନ ହେଲା ଶାଗ ଟିକେ ଖିଆ ହେଇନି, ଯିବା ଟିକେ ଶାଗ ଧରିନେ ଆସିବା ଆଉ। ତ ସାଙ୍ଗମାନେ ଶାଗ ଆଣିନା ପହଞ୍ଚିଗଲି, ଏଇଟା ଆକୁ ଘଟି ତ ପ୍ରବଳ ପଡ଼ିଛି, କ'ଣ କରିବା। ଜମା ତାଙ୍କ କୁହୁଡ଼ି ଛାଡ଼ିନି ଆଉ ଏଥରକ, ଏଇ ପାଗରେ ଏଇ ପାଗରେ ଆଉ ମୁଁ କିଛି କରିପାରିବିନି। ଯଦି କମଳ ଫମଳ ଘୋଡ଼େଇକି ଶୋଇବି ଆଉ କ'ଣ କରିବି, ଯଦି କମଳ ଘୋଡ଼େଇକି ଖାଲି ଏଇ ପାଗକୁ ଏହା ହିଁ ଦରକାର, କମଳ ଘୋଡ଼ା ହବ କିଛି ଦେଖାଯାଉନି, ସବୁ ବ୍ଲର୍ ହେଇଯାଉଛି। ଏଥିରେ ଗାଡ଼ି କ'ଣ କାଢ଼ିବି, କେମିତି କୁଆଡ଼େ କ'ଣ ଯିବି କିଛି ଜାଣି ହେଉନି, ବାହାରିନି କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା ପାଇଁ। ଗାଡ଼ି ଏଇଠି ଅଛି, ଗାଡ଼ି ପୁରା କୁହୁଡ଼ି ପଡ଼ିଛି, କ'ଣ ତାକୁ ବାହାର କରିବି ତାକୁ ହେଲେ, ଖର୍ଚ୍ଚା ହେଲେ ସିନା କ'ଣ କାଢ଼ିବି, କିଛି ତ ରାସ୍ତା ଦେଖାଯାଉନି। ତ ଟାଇମ୍ ଆସିଗଲାଣି 9ଟା, କିଛି ଦେଖାଯାଉନି ଭାଇ, ଆଜି ବି ଖରା ଆସିବନି ଆଉ। ବୋ ଆଜି କ'ଣ ହବ କି, କ'ଣ କାଟା କୁଟି କଲୁଣି, ଥଣ୍ଡା ପ୍ରବଳ ଲାଗୁଛି, ପାଣି ଟିକେ ପିଇଲି ଯେ ପେଟ ବି ଥଣ୍ଡା ହେଇଗଲା, ପାଣି ପିଇବା ପାଇଁ ବି ଇଚ୍ଛା ହଉନି, ଏତେ ଶୀତ ଲାଗୁଛି। ରେଡି ରୁଡ଼ା କର, ଆମେ ଯିବା ଆଉ ଗାଧେଇ ବୋଲେଇକି ଆସିବା ଆଉ। ଭରି ଦେଶରେ କଳସ ଲୋମା, ଭରି ଦେଶରେ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ତ ରେଡ଼ି ହେଇଯାଇଛି ପାସ୍ତା, ଦିଅ ଦିଅ, ଆଣ ଆଣ ବାଡ଼ ଖାଇବା। ତ ଏବେ ଗରମା ଗରମ ପାସ୍ତା ଆସିଯାଇଛି, ଏଇ ପାଗକୁ ଏବେ ଯାଇକି କୁହୁଡ଼ି ଯାଇନି ଆଉ ପାସ୍ତା ଟିକେ ଓହୋ। ଓ ବଢ଼ିଆ ହେଇଛି। ତ ଏବେ ଖିଆ ପିଆ ସରିଯାଇଛି, ଏବେ ସାଙ୍ଗଟା ମୋତେ କଲ୍ କରିଥିଲା, ଗୁଣପୁର ଆଜି ଆସିଛି, ତାଲଚେର ଆସିଛି, ତ ମୁଁ ଯାଉଛି ତାକୁ ଦେଖା କରିବି ଆଉ ତାକୁ ବୁଲି ବୁଲା ବୁଲାବୁଲି ଟିକେ ହବ। ବୋଉ ଯାଉଛି, ହଁ ଯାଉଛି ଆସିବା, ପାଗଟା ଟିକେ ତ ଦେଲାଣି, ଫର୍ଚ୍ଚା ଟିକେ ଦେଲାଣି, ତଥାପି ଟିକେ ଟିକେ କୁହୁଡ଼ି ଅଛି, ଫର୍ଚ୍ଚା ତ ଟିକେ ହେଇଛି, ଯିବା ହାରି ଆଉ। ତ ସାଙ୍ଗମାନେ ଆସି ପହଞ୍ଚିଗଲି ସାଙ୍ଗ ପାଖକୁ, ସାଙ୍ଗ ଆସିଛି ଗୁଣପୁରରୁ, ଠିକ୍ ଠାକ୍ ଆସିଲୁ ତ, ଆଉ ଇଏ ଆମ ପିଲାବେଳର ସାଙ୍ଗ ଆମ ସାହିଲି, ଏଇଟା ତାଙ୍କ କ'ଣ କିରେ, ଏଇଟା ସୁନା ଦୋକାନ ସାଇଡ଼ିଓ ସାଇଡ଼ିଓ, ପ୍ରମୋସନ୍ ହେଇଗଲା ହେଲା, ଖୁସି ତ, 5,000 ଦିଅ ହେଲା, ଯାହା ଆଣିବାର ଅଛି ଏଡ଼ୁଆ, କେତେ ଅଛି ସୁନା ହେଲେ, ତ ସାଙ୍ଗର ଗାଡ଼ି ହେଲେ ତେଲ ନାହିଁ, ଆଜି ଆଜି ରିପବ୍ଲିକ ଡେରେ ଖୋଲା ହେଇନି ତେଲ। ତମେ ଏବେ ଆସୁଥିଲୁ, ଏବେ ଟ୍ରେନ୍ ଲାଇନ୍ ପକେଇ ଦେଇଛି, ତ ଏବେ ଆସିଥିଲୁ ଟିକେ ଗଛ ଦେଖି, ତ ମୁଁ ସକାଳୁ ବହୁତ ଜଲ୍ଦି ପଳେଇ ଆସିଛି ଫିଲ୍ଡକୁ, ଆଉ ସେ ବୁନ୍ଦି ଆମ ଭାଗ୍ୟକୁ ନାହିଁ, ସରିଗଲା ଆଉ ଦେଖନ୍ତୁ ସବୁ ଶେଷ ହେଇଗଲାଣି, 11:47 ହେଲାଣି, ତୁ ଜଲ୍ଦି ପଳେଇ ଆସିଛୁ, ଲୋକ ପ୍ୟାରେଡ଼ କରିକି ଖାଇଗଲେ, ମୁଁ ବୋଧେ ଆଜି ଲେଟ୍ ହେଇଯାଇଛି, ହଉ ହଉ ଭାରତ ମାତା କି ଜୟ, ଆଜି ଦେଖିଦେଲୁ ଟିକେ ତିରଙ୍ଗା ପତ୍ର, ଏତିକି ତ ହେଲା, ପ୍ୟାରେଡ଼ କରି ସବୁ ଗଲେଣି ଘରକୁ, ମୁଁ ଆସିଛି ଦେଖି ପ୍ୟାରେଟେ, ବୁନ୍ଦିଆ ଖାଇବା ଆଶାରେ ଆସିଥିଲି, ୟାକୁ ଆକ୍ଚୁଆଲି ଦେଖା କରିବା ପାଇଁ ଆସିଥିଲି। ଆରେ କ'ଣ ସେ ବୁନ୍ଦିଆ ଖାଇଛେ, ଦହି ବରା ବାଲାଠୁ ଚାଲ ସେଉ ଖାଇଦେବୁ, ଚାଲ ଦହି ବରା ବାଲାଠୁ ସେଉ ଫେଉ ଖାଇଦେବା, ନହେଲେ ଆଉ କିଛି କରିପାରିବନି, ଛାଡ଼ ଚାଲ ଚାଲ ଯିବା। ଏବେ ଦହି ବରା ଟିକେ ଆସିଲା, ଦେଖିବା ହସ, ସେଉ ବୁନ୍ଦିଆ ହେଇଟା ଦେଲେନି ବୋଲି ଏଇଟା ସେଉ ବୁନ୍ଦିଆ ଖିଆ ହେଉଛି।
ଏବେ ଆସି ତାକୁ ଘରେ ଛାଡ଼ିଦେଲି, ବୁଲାବୁଲି ତ ହେଲା, ପୁଣି ଆଉ ଟିକେ ପରେ ପୁଣି ବାହାରି ଆସୁଛୁ ଆସିବ ବୋଲି କହୁଛି, ଆଉ ଯିବା ବୁଲାବୁଲି ଗୋଟେ ଆଜି ହବ ଆଉ। ଯିବା ରାତି ପୁସ୍ତକ ମେଳା ହେଁ, ଆଉ ସେଓ ଗୁନ୍ଦିଆ ଖାଇଲ? ଦହିବରା ସେଓ, ଦହିବରା ଯେଉଁ ସେଓ ଥିଲା ତାକୁ ଖାଇ ମନ ଭର୍ତ୍ତି କରିବା। ଆଉ ସେଓ ଗୁନ୍ଦି ତ ଆମ ଭାଗ୍ୟରେ ନାହିଁ, ସ୍କୁଲ ଛାଡ଼ିଦେଲୁଣି ମାନେ, ଆଉ ସ୍କୁଲର ଆଉ ଏଇ ଯେଉଁ ଜିନିଷ ସ୍କୁଲରେ ଯେଉଁଟା ଥାଏ ଅଭୁଲା ସ୍ମୃତି ଆଉ ନାହିଁ। ସକାଳୁ ସକାଳୁ ହେଲା ମାନେ ଚାଲ ଡାଇରେକ୍ଟ କୋଉଠି ନା ସେଓ ଗୁନ୍ଦିଆ ବିସ୍କୁଟ ଦିଆ ହବ, ଚାଲ ଯିବା ଖାଇ ଦେଇକି ଆସିବା। କିନ୍ତୁ ସ୍କୁଲ ଛାଡ଼ିଦେଲୁଣି ମାନେ ଆଉ ଏଇଭଳିଆ ଜିନିଷ ନାହିଁ, ଏଇଭଳିଆ ସବୁ ହେଇଯିବ ସବୁ। ରେଡ଼ି ତ? ଯାଅ ଯାଉ ଯା। ତ ସେପଟେ ସାଙ୍ଗକୁ ଛାଡ଼ିକି ଆସିଲି, ବର୍ତ୍ତମାନ ଟାଇମ୍ ହେଲାଣି 1:30। ଯିବା ଖାଇବା ପିଇବା କରିବା, ଦେଖିବା ଆଜି ଖାଇବାରେ କ'ଣ କ'ଣ ହେଇଛି। ଆଜି ପୁରା ଆମ ଫେଭରେଟ୍ ଜିନିଷଟା ମୁଁ କରିଛି, ପଖାଳ ଶାଗ ବଡ଼ି ଚୁରା ଗୋଟେ କଲା ଚିପ୍ସ। ଆରେ ଟିକେ ଆଜି ଖାଲି ମାଡ଼ ହବ, ଉଡ଼ିବ ଖାଲି, ଆଉ ଆଉ ଡେରି କରିବାନି, ଖାଇଦେବା। ଯାହା କହ ପଖାଳ ଗୋଟେ ଖାଇବ ଅଲଗା ପ୍ରକାର ମଜା ଗୋଟେ। ଆଉ ବହୁତ ଦିନ ହେଲା ପଖାଳ ଟିକେ ପେଟରେ ପଡ଼ିନଥିଲା, ବାହ ପୁରା ନଙ୍ଘା ଲାଗୁଛି, କ'ଣ ଲାଗୁଛି ପୁରା ମୁସ୍କିଲ, ପୁରା ନଙ୍ଘା ଲାଗୁଛି। କ'ଣ ଦରକାର ଆଉ ବୋ ଏ କ୍ଲାସ୍ ଖାଇବା ପୁରା, କ'ଣ ଦରକାର ବୋ ବାବୁ, ଶାଗ ଭାଗ ପୁରା ପିଆଜ ପିଆଜ ପକେଇ କ'ଣ କରିଯିବ। ଆଉ ପେଟ ପୁରା ଶାନ୍ତି ହେଲା ବାପା। ତୋ ସାଙ୍ଗମାନେ ଖିଆ ପିଆ ଏବେ ସରିଯାଇଛି, ତ ବଢ଼ିଆ ଲାଗିଲା ଆଜି ଖାଇବାଟା। ଆଉ ଶୀତ ଦିନେ କେଉଁମାନେ ପଖାଳ ଖାଉଛନ୍ତି ଟିକେ କମେଣ୍ଟ କରିନା ମୋତେ କହିବେ, ଶୀତ ଦିନେ ପଖାଳ ଖାଇବାଟାର ଯେଉଁ ମଜା ଭାଇ କୁହନି, ନେକ୍ସଟ ଲେବୁଲ ପୁରା। ଆଉ ଖାଇ ପିଇକି ଟିକେ ଶାନ୍ତି ଲାଗିଲା, ପଖାଳ ଟିକେ ପଡ଼ିଲା। କ'ଣ କହିଥିଲା 1:30 ଆଡ଼କୁ କ'ଣ ବୁଲାବୁଲି କରିବା ପାଇଁ କହୁଥିଲା, ଯେ ଟିକେ ରେଷ୍ଟ ନେଇଯିବା, ତା'ର ବାହାରିବା ଯଦି ଆସିବ ସେ ମୋତେ ଫୋନ୍ କରିବ ଆଉ। ତ ଫାଇନାଲି ଗାଇଛି, ଏତେ ଦିନ ପରେ ଟିକେ ଖରା ଆସିଲା ଆଜି ଟିକେ। ତ ସାଙ୍ଗମାନେ ଏବେ ମୁଁ ଶୋଇକି ଉଠିଲି, ଆଉ ଦେଖନ୍ତୁ ପାଗଟା ଭଲ ଦେଇଛି, ଖରା ଟିକେ ହେଇଛି, ଭଲ ପାଗ ଦେଇଛି, ଯିବା ଟିକେ ବୁଲିକିନା ଆସିବା କୁଆଡ଼ୁ, ସକାଳୁ ତ କୁଆଡ଼େ ଯାଇ ହେଲାନି, ଚାଲ ଯିବା ବୁଲାଡ଼େ ଟିକେ। ଭାରି ଦେଶ ଭରି ରେଡ଼ି, ଗାଡ଼ି ଷ୍ଟାର୍ଟ। ତ ସାଙ୍ଗମାନେ ସିଦ୍ଧୁ ମଶୁଆଲା ଗୀତଟା ଟିକେ ବଜେଇ ଦେବା ଭାଇ, ଲେଜେଣ୍ଡ ଲୋକ ଭାଇ, କି ଗୀତ। ରେଡ଼ି ଯିବା ବୁଲି ବୁଲାକି ଆସିବା। ତ ସାଙ୍ଗମାନେ ସକାଳେ ତ କୁଆଡ଼େ ଯାଇ ହେଲାନି, ଏବେ ଟିକେ ଭଲ ପାଗ ଦେଇଛି, ଖରା ଖରା ପାଗ ପୁରା ବଢ଼ିଆ ଲାଗୁଛି, ଗାଡ଼ି ଚଲାଇବା ପାଇଁ ପୁରା ସବୁ ମସ୍ତ ଲାଗୁଛି, ବୁଲାବୁଲି ଗୋଟେ ହେଉଛି। ଯିବା ଆସିଥିଲି ଗୋଟେ ଜାଗାକୁ, ଗୋଟେ ଆମ ଜାଗାଟେ ଟିକେ ଆସିଥିଲି ଦେଖି, ଟିକେ ଜାଗାଟା ଦେଖିବା ପାଇଁ ଆସିଥିଲି, କ'ଣ କ'ଣ ହେଇଛି, ଫେରୁଛି ଏବେ ଘରକୁ, ଯିବା ଆଉ। ତ ସାଙ୍ଗମାନେ ଆଜି ପୁଣି ଥରେ ମୁଁ ଯାଇଥିଲି ପୁସ୍ତକ ମେଳା ଆମ ସାଙ୍ଗ ସହିତ, ଆଉ କାଲି ତ ମୁଁ ଭିଡ଼ିଓ ଛାଡ଼ିଥିଲି, ଅପଲୋଡ଼ କରିଥିଲି ପୁସ୍ତକ ମେଳା ଭିଡ଼ିଓ, ହେଡ଼ ଆମେ ଭିଡ଼ିଓ ଫିଡ଼ିଓ କିଛି କଲେନି କାରଣ ଥିଲି। ତ ଏବେ ଆସିକି ଘରେ ପହଞ୍ଚିଲି, ହେଇଛି 9:30 ବାଜିଲାଣି, ଖିଆ ପିଆ କରିବା। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ଯଦି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ, ତ ରହୁଛି, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ, ଜୟ ଜଗନ୍ନାଥ।